ଆଜି ସକାଳୁ ଭୋର 5:05 ସମୟରେ ଗୋଟେ ମୃଦୁ ଭୂମିକମ୍ପ ହେଲା, ଯେଉଁଟାକି ଭୟଙ୍କର ସାଉଣ୍ଡ ହେଲା। ପୁରା ଘର ପୁରା ଦହଲିଗଲା। ଆମେ ପରିବାର ସହିତ ଶୋଇଥିଲୁ, ଶୋଇଲା ବେଳକୁ ପୁରା ହଲିଗଲା। ମାନେ ଏବେ ଆଶ୍ଚର୍ଯ୍ୟ ହେଇକରି କ'ଣ ଏଇଟା ହେଉଛି ବୋଲିକରି ଆମେ ପୁରା ଚେତା ହେଇଗଲୁ। ଚେତା ହେଇକି ଭୂମିକମ୍ପ ବୋଲି ଯେତେବେଳେ ଜାଣିଲୁ, ଆମେ ସପରିବାର ସହିତ ବାହାରକୁ ପୁରା ପଳାଇଲୁ। ମାନେ ଭୟଙ୍କର ଗୋଟେ ସାଉଣ୍ଡ ହେଲା, ଏମିତି ସାଉଣ୍ଡ। ଏଇଟା ଦ୍ୱିତୀୟ ଥର ବୋଧେ ଭୂମିକମ୍ପ, ଏଇଟା ହେଉଛି ଟିକିଏ ଅଧିକ ହେଇଥିଲା। ଆଉ ସବୁ ପରିବାର ଆମର ଯେଉଁ ସାହି ପଡ଼ିଶା ଅଛନ୍ତି, ସମସ୍ତେ ଭୟଭୀତ ହେଇକରି ସମସ୍ତେ ବାହାରକୁ ପଦାକୁ ପଳାଇ ଆସିଥିଲେ। ଦେଖନ୍ତୁ, ଭୂମିକମ୍ପ ତ କେତେବେଳେ ଆସେ କେତେବେଳେ ନ ଆସେ ସେଇଟା ତ ଆମେ କହିପାରିବାନି, କାହିଁକି ନା କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ସେଇ ଅନୁସାରେ ଭୂମିକମ୍ପ। ଏଇଟା ବୋଧେ ଥରେ ହେଇଥିଲା 2005 ନା କ'ଣ ଏମିତି ମସିହାରେ, ସେଇଟା 2 ଦିନ ଧରି ଭୂମିକମ୍ପ ହେଇଥିଲା ବଡ଼ ଧରଣର। ଏଇଟା ସେକେଣ୍ଡ ଟାଇମ୍ ଏଇଟା ବଡ଼ ଧରଣର ଟିକିଏ ହେଇଛି, ଆଉ ଆଗକୁ ବି ହେଇପାରେ। ସେଇଟା ତ ଆଜିକାଲି ଆପଣ ଜାଣିଛନ୍ତି କ୍ଲାଇମେଟ୍ କେମିତି ପ୍ରକାର ଚେଞ୍ଜ ହେଉଛି, ଗରମ ଅନୁଭୂତି ହେଉଛି, ଗରମ ଦ୍ୱାରା ଭୂସ୍ଥଳ ଟିକେ ଇଏ ହେଉଛି। ଆଉ ବହୁତ ମାତ୍ରାରେ ଭୟଭୀତ ଆମ ପରିବାର କହିଲେ, ସମସ୍ତେ ଆମର ସାହି ପଡ଼ିଶାମାନେ ସମସ୍ତେ ଭୟଭୀତ ହେଇକି ଭୋର 5:00 ବାହାରକୁ ପଦାକୁ ବାହାରିକି 2 ଘଣ୍ଟା କାଳ ପଦାରେ ଛିଡ଼ା ହେଲେ। ଆଜି ପରିବାର ସହିତ ଘରେ ସେଇଥି ସମୟରେ ପହଞ୍ଚିବା 5:05 ସମୟରେ ଭୂମିକମ୍ପ ଅନୁଭୂତି ହେଲା, ଶବ୍ଦ ହେବା ସହିତ ସରିଲା। ତ ଆମେ ଭୟଭୀତ ହେଇ ପରିବାର ସହିତ ପଦାକୁ ବାହାରି ପଡ଼ିଲୁ। ଜୀବନରେ ଦ୍ୱିତୀୟ ଥର ଆମ ଅଞ୍ଚଳରେ ହେଇଛି, 2005 ମସିହାରେ ଥରେ ଅନୁଭୂତି ହେଇଥିଲା। ଏହାର ପ୍ରଭାବ ପୂର୍ବ ଅପେକ୍ଷା ଟିକେ ଅଧିକ ଥିଲା।